ଭିଡିଓ ବ୍ଲଗ୍ ମୁଁ ରଖିଛି ମୋ ମୋବାଇଲ ଅଛି ଏଟା ତ ୟୁଟ୍ୟୁବରେ ଆସିବ ସବୁ ଦେଖିବ ବିନ୍ଦାସ ଯେତେ ପାରିବ ଦେଖିବ ସମସ୍ତେ ଦେଖିବେ ଆପଣ ମାନେ ଯଦି ନ ଦେଖୁଛନ୍ତି ନ ଦେଖନ୍ତୁ ମୋ ମାଉସୀ ଦେଖିବ ରେଡ୍ଡି ହେଇଗଲାଣି ମୋ ମାଉସୀ ଏଇ ପିସ୍ଟା କୁ କାଟୁନି ମୁଁ କାଟୁନି କହିଦେଲା ଗୋଟେ ଆଉ କଣ କିସ୍ ତ ଖାଇବୁ ଛ ସେ କାଟ ତୁ ସେ ଥାଉ ଏଇଟା ଗୋଟେ ପିସ୍ ଥାଉ ଗୋଟେ ଗୋଟେ ପିସ୍ ହିଁ ଦିଆଯିବ ଛୋଟ କରୁଛୁ ସେଟା ପୁରା ମାନେ ଇଏ ଭଳିଆ ରହିବ ନା ନରମ ନରମ ଏଇ ଦେଖନ୍ତୁ ଆପଣଙ୍କ ବ୍ଲଗର କୁ ବ୍ଲଗର ଏବେ ଚିକେନ କାଟୁଛନ୍ତି ଆପଣ ଭାବୁଛନ୍ତି କଣ ଏବେ ଭାଇ ବ୍ଲଗର ସବୁ ଗୁଣରେ ପରିପୂର୍ଣ୍ଣ ଏବେ ଟିକେ ଚିକେନ ପକେଇଦେବା ଚିକେନ ଗୁଡାକ ଧୋଇ ଦେଇଥିଲି ଚିକେନ ପକେଇଦେବା କାଟିଦେଲେ ଏବେ ଏଇଟାକୁ ଧନିଆ ମସଲା ପାଉଡର ପକେଇଦେଲି ଧନିଆ ପାଉଡର ବାଣ୍ଟଟି ଅଧିକା ଅଛି ସେଥିପାଇଁ ଟିକେ ଅଧିକା ପକେଇଲି ଦେନ୍ ତାପରେ ଟିକେ ଜିରା ପାଉଡର ପକେଇ ଦେଉଛି ଏତିକି ଜିରା ପାଉଡର ଦେନ୍ ଏଇଟା ଗରମ ମସଲା ୱାଓ କି ସ୍ୱେଣ୍ଟ ଏହାର ଗରମ ମସଲା ଜଷ୍ଟ ଏତିକି ପକଉଛି ଗରମ ମସଲା ଦେନ୍ ଚିକେନ ମସଲା ଗୋଟେ ଏବେ ପକଉଛି ଆଉ ଗୋଟେ ପଛରେ ପକେଇବି କଷିଲା ବେଳେ ଗୋଟେ ପଡ଼ିବ ଆଉ ଗୋଟେ ଏବେ ପକେଇ ଦେଉଛି ଚିକେନ ମସଲା ପକେଇଦେବ କ୍ୱାଣ୍ଟିଟି ବେଶୀ ଅଛି ତ ସେଥିପାଇଁ ବେଶୀ ବେଶୀ ପକେଇତେ ପଡ଼ୁଛି ମୋତେ ତାପରେ ଖଡ଼ା ମସଲା ଖଡ଼ା ମସଲା ଦେଖିପାରୁଥିବେ ଅଳ୍ପ ପକେଇବି ଏବେ କାହିଁକିନା ଆକୁ ରାଇସ୍ରେ ବି ପକେଇବାର ଅଛି ଏବେ ପକେଇବା ବିରିୟାନୀ ମସଲା ଓହୋ ଖବରି ଆହାକି ବାସ୍ନା ବିରିୟାନୀ ତ ଏଇଟା ମେନ୍ ଆଉ ବିରିୟାନୀ ବାସ୍ନା ଓକେ ମସଲା ବି ପକେଇଦେଲେ ଆଉ ଥରେ ରାଇସ୍ରେ ପଡ଼ିବ ଏତିକି ଥାଉ ସୁନ୍ଦର ବାସୁଛି ବି ଅତର ଏବେ ପଡ଼ିବନି ଏବେ ପକେଇବି ମୁଁ ଦହି ଏଠି ଦେଖା ଦେଖା ଏବେ ପକେଇବା ମିଲ୍କ ମାଓର ଦହି ଟିକେ ଗୋଟେ ଚାକୁ ଦେଲୁ ସୀମା ନାହିଁ ଚାକୁ ଏ ଯୋଉ ପନିକିଟା ଥିଲା ଓକେ ପନିକି ବି ନାହିଁ ମୁଁ ଦାନ୍ତରେ ହିଁ ଛୁଡ଼େଇ ଦଉଛି ଖାଇଦେବୁ ଯେ ଛିଡ଼ି ତ ଯା ଛିଡ଼ି ହେଲା ଛିଡ଼ିବା ପାଇଁ ଏତେ ପରିଶ୍ରମ ବାସ୍ ଡନ୍ ଆଉ ଗୋଟେ ଜିନିଷ ପଡ଼ିନି ଆପଣମାନେ କହିବା କଥା ମୁଁ କ'ଣ ଜିନିଷଟା ପକଉନି ଖାଲି ଦେଖିଲେ କ'ଣ ହବ କହିବା କଥା ବି ନା ଗୋଟିଏ ଜିନିଷ ସେଟା କ'ଣ କହିଦିଅନ୍ତୁ ଆପଣମାନେ ଏଇଟା ଇଏ କରି ପକା ନା କିଛି ଗୋଟେ ଜିନିଷ ହେଲା ସେଟା ଅଦା ରସୁଣ ପେଷ୍ଟ ଆଉ ହଳଦୀ ବି ପକେଇ ନାହିଁ ତମ ପକେଇଲୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ପକେଇନି ହଳଦୀ ମାନେ ଆମର ସବୁ ଧଳା ଧଳା ଦେଖାଯିବ ଏମାନେ ଭଦ୍ର ବ୍ୟକ୍ତିମାନେ ଜ୍ଞାନୀ ବ୍ୟକ୍ତି ଆସିଲେ କୋଉଠୁ ଏଟା ଦେଲୁ
गरम मसला डम उपले छोटो दे गरम मसला चक चक कर गरम मसला चक चक कर एत्ते करिले नि जे आशु ठंडा बेबी पूरा ठंडा बापा है ये लाना नहीं ऐसे तू रख दो मैं जा रही तू तो दीदा मिसे है ना मैं तो कट दे कि पुनिया टाने करी मसला तो देखी है तुम्हारे तो भी मिस्सा हो उसी मसला टा लूनो टा आना मामा लूनो टाइपे पक्का ना सच्चा मामा लूनो यही लूनो टाइपे पक्के यानी पानी भारी पड़ियो मेडिनेट हो जगह से पानी भारी की छत्तु रचना कर दे एते सब सिखिले आपन को टिके को हो मु आपन मन को बापर से YouTube रे देखि की सिखि YouTube देखि की सिखि की भी आहा की बासना एबे आलू भाजिया स्टार्ट कर देले नि आमे पूरा तेल देई की हल्दी लुण फुण देखे पूरा मस्त आलू भजा स्टार्ट कर दीजिए एबे तापरे फॉर्च्यून ले बिरयानी स्पेशल बासमती राइस अंतिने गोटे किलो हबो देख पड़ते गोटे किलो पानी रे पके दीछे ओ टेस्टी टेस्टी आ ए अंडाटा भी पड़िबो बने के खाइ देबा ओ बने सर के पूर्ण तरह तैयार करू छी आ देख पारे सेपटे आलू भजा चली एपटे अंडा भी फुटे दे दस जन लोक खाइबे मिनिमम आज आठ पिज काटिक रखाई छंका जीव ए पिज हो सारापर पिज छंका जीव हो गलानी आलू हो गलानी देख लु ठीक से हाँ हो गलानी काढ़ दे आलू अंडा भाजदे पिज स्टार्ट काढ़ी चिकन भी पानी गरम कर पानी गरम कल बसदेम काम या तो चिकन कसा जी कहीं भी कसी पार चिकन पूरा पानी पकईदे पाटा को फुटी टे छाड़ दबा फुटी आसला परे चावल पकई दबो टिके तेल पकेबा घी पकांती किंतु मु तेल पकेबे काहे ना हम जीजू खांती ने घी तेल लेले पड़े लगेले पड़े रे पूरा रेडी कर दी जाके गुटे पीस चिकन लेग पीस तोड़ दे मुनाई जल्दी पड़े आसे हाँ जल्दी पड़े से तीन टाइम पड़े से हाँ तीन टाइम सिर्फ पड़े से देख माने दो इटर और एक इटर हाँ सिर्फ पड़े से हमें ऑफिस के रखी बा लेट को रियो नहीं बेचो बना लो तीन टाइम एक पीस पके दली या पोरे ठीक होगा ओ माय गॉड पूरा मेडिनेट करके रखी थे टेस्टी थे गोड़े दिए कहीं लंका टाइप पकईली से लंका पक नी संडले वाली सारी
ତେଲ ଠିକ୍ ଦେଇଥିଲି ତ ଯେ ନା ତେଲ ମୁଁ ଆଉ ପକେଇଛି ହଁ ବେଶୀ ଦେଇ ନାହିଁ ତେଲ କରୁଥିଲି ସେତିକି ନାଇଁ ଦେବ ପୁଣି ଆଉ ଥରେ କରିବ ନା ତେଲ କରିଦେ ଟିକେ ପାଣି ଲାଗେ ବେଶୀ ବି ହେବନି ଏ କଷା ହେବନି ବୁଝିଲ ଏଇଟା କ'ଣ ସିଝା ଯିବ ପୁଣି ଷ୍ଟିମ୍ ଦିଆଯିବ ଆଉ ପୁଣି ବେଶୀ କାହିଁକି ଫୁଟେଇ କାନ୍ଦିଦ ଫୁଟା ହେଇନି ପାଣିରେ ଭେଦେଇକି ରଖିବି କାମ ଆଜି ଚାଲିଛି ଆଜି ପୁରା ବାହାଘର ଭଳିଆ ଲାଗୁଥିବ ଏପଟେ ବିରିୟାନୀ ଚାଲିଛି ରାଇସ୍ ଚାଲିଛି ଏପଟେ ଚିକେନ୍ କଷା ଚାଲିଛି ଏବେ ଦମ୍ ଦେବା ଷ୍ଟାର୍ଟ କରିବା ଖରାପ ହବନି ଦେଖିପାରୁଥିବେ ଏବେ ମୁଁ ଷ୍ଟିମ୍ ଦେବି ଦେଖନ୍ତୁ କେତେଟା ଲେୟାର ହେଉଛି କେମିତି ଷ୍ଟିମ୍ ଦେଉଛି ଆକ୍ଚୁଆଲି ଆମ ଘରେ ବିରିୟାନୀ ହାଣ୍ଡି ନାହିଁ ତ ସେଥିପାଇଁ ଏଇ ହାଣ୍ଡିରେ ଆମେ ବିରିୟାନୀ ବନେଇଦେଲେ କ'ଣ କରିପାରିବା ଆଉ ବିରିୟାନୀ କରିବାର ପ୍ରସେସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆପଣମାନେ ବି ଥରେ ଡେଫିନେଟଲି ଟ୍ରାଏ କରିବେ ଯେମିତି ମୁଁ ବିରିୟାନୀ ବନେଇଲି କମ୍ ତେଲ ମସଲାରେ ସେମିତି ଆପଣ ବି ଟ୍ରାଏ କରନ୍ତୁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ମେ ବି ଅଲରେଡ଼ି ତିନିଟା ଲେୟାର ଦେଇସାରିଲେଣି ଏବେ ଟିକେ ଅତର ପକେଇବା ବିରିୟାନୀ ଅତର ବିନା ଅତରରେ କ'ଣ ମଜା ଆସିବ ବିରିୟାନୀରେ ବିରିୟାନୀରେ ଅତର ତା ସହିତ କେଉରା ଅଟର ବି ପଡ଼େ କିନ୍ତୁ କେଉରା ଅଟର ଆମେ ମିଳିଲାନି ତ ସେଥିପାଇଁ ଅତର ନେଇ ଆସିଥିଲି ମୁଁ ବହୁତ ବି ଟେଷ୍ଟି ଥିଲା ପୁରା ବିରିୟାନୀ ବନେଇକି ପୁରା ରେଡ଼ି ବାମ୍ପୁ ବାମ୍ପୁ ସବୁ ବାହାରି ଗଲାଣି ଆଉ ସୀମା ଧରୁଛି